ଭଗତ ସିଂ ଗଲେ ପୁରା ଦେଶ କାନ୍ଦିଥିଲା। ଭଗତ ସିଂ ନିଜେ କାନ୍ଦିଥିଲେ କି? କାହିଁକି? ସେ କାନ୍ଦିବା ପାଇଁ ନଥିଲେ। ମୃତ୍ୟୁ ପୂର୍ବରୁ ନିଜ କାମରେ ମଜ୍ଜି ରହିଥିଲେ। ମୃତ୍ୟୁ ପରେ ଏବେ ସେ କାନ୍ଦିବା ପାଇଁ ନାହାନ୍ତି। ଦୁଇଟି ଯାକ ପରିସ୍ଥିତିରେ ସେ କାନ୍ଦି ନଥିଲେ। ଛଟପଟ ହେବା ପାଇଁ କୌଣସି ସୁଯୋଗ ମିଳେନି। ଯଦି ପ୍ରଶ୍ନ ଏହା କି ଭଲ କାମ, ମହାନ କାମ କରିବାରେ ମୋତେ ବ୍ୟକ୍ତିଗତ ଭାବେ କ'ଣ ପୁରସ୍କାର ମିଳିବ, ତେବେ ଏହା ହିଁ ମିଳେ ଯେ ଜୀବନ ବହୁତ ଭଲରେ କଟିଯାଏ, ଦୁଃଖ କଷ୍ଟ ସହିବାକୁ ପଡ଼େ ନାହିଁ। ନହେଲେ ଜୀବନ ବହୁତ ବେକାର ଜିନିଷ। ଯାହା ପାଖରେ କୌଣସି ସାର୍ଥକ ଉଦ୍ଦେଶ୍ୟ ନଥାଏ, ତାଙ୍କୁ ଜୀବନ ଗୋଟେ ଝଟକାରେ ମାରେ ବି ନାହିଁ। ତାଙ୍କୁ ଛଟପଟ କରି ପ୍ରତିଦିନ ମାରେ ଆଉ 100 ବର୍ଷ ତାଙ୍କୁ ବଞ୍ଚାଇ ରଖେ। 100 ବର୍ଷ ବଞ୍ଚିବା ହିଁ ହେବ ତୁମ ଶାସ୍ତି। ପ୍ରତିଦିନ ଘାଣ୍ଟି ହୋଇ ମରିବ। ୟାଠାରୁ ଭଲ ଭଗତ ସିଂଙ୍କ ପରି ହେବା। ଠିକ୍ ଯେମିତି ଆକାଶରୁ ଉଲ୍କା ପାର ହୁଏ, ତାହା କେତେ ସମୟ ପାଇଁ ଥାଏ? ସେଇ ତାରା ଖସିବା କେତେ ସମୟ ପାଇଁ ଦେଖାଯାଏ? ବାସ୍। କିନ୍ତୁ ଯେତିକି ସମୟ ଥାଏ, ପୁରା ଆକାଶକୁ ଆଲୋକିତ କରି ସମସ୍ତଙ୍କ ଦୃଷ୍ଟି ନିଜ ଆଡ଼କୁ ଟାଣି ନିଏ। ଆଉ ତାପରେ ବାସ୍, ସେ ଗଲା ଗଲା।